ବେশি যেতে বুড়ি গেলে লাগন্তি গছি যাও ঠিক জানিল মোটি ঝিও সবু পটলি গুড়া তাঙ্করি ভাগ্যরে মিলন্তি বুঢ়া ডেঙ্গি ঝিও সবু বাউঁশ গছ মিছেই রাধিকা কহন্তি মিছ মেন আইটম গড়ি যেতে গড়ি সেতে চড়িয়ে মানে নুহন্তি কাহারি যেতে গড়ি সেতে চড়িয়ে মানে নুহন্তি কাহারি ধন্য তু নারী হাতরে মোবাইল ফোন ধরে এ টোকাঙ্গু করুছ তাণ্ডর ভিকারী ছি ଆଉ ତମେ କଣ ତମେ ପୁଅ ପିଲା ଜାତି ବହୁତ ଭଲ ଭଲ ତ ଆଇ ଡେଙ୍ଗା ରସିକିଆ ମାଗୁର ନିଶୁଆ 12 ଟୋକି ଠାରେ ମନ କେତେ କଥା ଯେତେ ଡେଙ୍ଗା ପିଲା ଅଛନ୍ତି କହି ଦଉଛି ଡେଙ୍ଗା ରସିକିଆ ମାଗୁର ନିଶୁଆ 12 ଟୋକି ଠାରେ ମନ ଘରେ ଗୋଟେ ଗୋଟେ ମାଇପ ଥାଇବି ଲୁଟୁଛନ୍ତି ଯୌବନ ଭାଇ ବାଙ୍ଗେରା ଟାଙ୍ଗେରା ଯେତେ ଯେ ବାତେରା ବାଙ୍ଗେରା ଟାଙ୍ଗେରା ଯେତେ ଯେ ବାତେରା ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି ଏ କଳା ଟକା ସବୁ ଘର ବାରଣ୍ଡାରେ କୁକୁର ପରିକା ଜଗନ୍ତି ଭାଇ ମୋଟା ଟକା କିଏ ଅଛନ୍ତି ଅଛନ୍ତି ଏଠି କେତେ ଜଣ ଭାଇ ମୋଟା ଟକା କହିହବନି ସେମାନେ ଲାଇନ ମାରନ୍ତି ଧରି ବୁଲେଟ ଆଉ ପଲସର ଭାଇ ପତଳା ଟକାଙ୍କ କଥା କଣ କହିବି କାମ କରେନି ତାଙ୍କ ଏକ୍ସିଲିଟର କହିଲା ଆକ୍ସିଡେଣ୍ଟ କାମ କରେନି ଆଉ ବର୍ତ୍ତମାନ ଯଦି ଚେକ୍ କରିକି ଦେଖେଇବି ପାଗଳ ହେଇଯିବ ତମେ ସତରେ ହଁ କେମିତି ପତଳା ଟୋକା ଏଇଠି କହିବେ ସେଇଠି ଯାଇକି ପହଞ୍ଚିବେ କଣ ପିକଅପ୍ ନେଇପାରିବନି କହୁଛ ହଁ ମାନେ ତମେ କହୁଛ ମୁଁ ଯାହା କହିଲେ ଭୁଲ ଆମେ ଠେଙ୍ଗି ମାନେ ଯାହା କହିଲେ କିଛି ନାହିଁ ବାଙ୍ଗେରା ଟାଙ୍ଗେରାକୁ କହିଲେ ପୁରା ଛାତିରେ ବାଜିଛି ଆଉ ବାଜିବନି ଛାତିରେ ଆଚ୍ଛା ମ୍ୟାଡ଼ାମ ସେଇଟା କହିଲ ମୁଁ ତମକୁ ତିନିଟା କ୍ୱେଶ୍ଚିନ୍ ପଚାରିବି ସେ ଆନ୍ସର ଦେଇପାରିବ କୁହ ରାମଚନ୍ଦ୍ର 14 ବର୍ଷ ବନବାସ କାହା ପାଇଁ ଯାଇଥିଲେ ସେଇ ନାରୀ ଜଗନ୍ନାଥଙ୍କର ହାତ ନାହିଁ ଗୋଡ଼ ନାହିଁ କାହା ପାଇଁ ସେଇ ନାରୀ ମହାଭାରତ ଯୁଦ୍ଧ କାହା ପାଇଁ ଆରମ୍ଭ ହୋଇଥିଲା ନାରୀ ନାରୀ ମାୟା ବଢି ପାଣି ସ୍ୱୟଂ ବ୍ରହ୍ମାଣ୍ଡ ପାରିଲେ ମାନେ ଭାବ ଆଥିଲୁ ଆମେ ନାରୀ ମାନେ କେତେ ଟ୍ୟାଲେଣ୍ଟେଡ କଣ କଣ ତମେ କାମ କରିଦେଇଛ ଭାବ ନାରୀ ମାନେ କେତେ ଟ୍ୟାଲେଣ୍ଟେଡ ଆଚ୍ଛା ଗୋଲାପ ଗଛରୁ ଫୁଲଟିଏ ତୋଳିଲେ ଲାଗେ ଭାରି କଷ୍ଟ ଗୋଲାପ ଗଛରୁ ଫୁଲଟିଏ ତୋଳିଲେ ଲାଗେ ଭାରି କଷ୍ଟ ଏ ଝିଅ ପିଲା ଗୁଡ଼ାକ ଭାରି ଦୁଷ୍ଟ ଫୋନରେ ଏଭ୍ରି ଟାଇମ୍ ବ୍ୟସ୍ତ ଏମାନଙ୍କ ଉପରେ କରିବେ ନ୍ୟସ୍ତ ଏଟିଏମ୍ରୁ ପଇସା ବାହାର କରିବେ ଏମାନେ ଜବରଦସ୍ତ ୟେସ୍ ତମେ ପୁଅ ପିଲା ମାନେ ବହୁତ ଭଲ ହଁ ଭାଇ ରାସ୍ତା କଡ଼ରେ ଝିଅ ପିଲା ଦେଖି କମେଣ୍ଟ ମାରନି ଭାଇ ଆଚ୍ଛା ରାସ୍ତା କଡ଼ରେ ଝିଅ ପିଲା ଦେଖି କମେଣ୍ଟ ମାରନି ଭାଇ କ୍ଷୀର ପିଇବାକୁ ଯଦି ତମର ଏତେ ଇଚ୍ଛା ହଉଛି ତମେ ଘରେ ବାନ୍ଧି ଦଉନ ଗାଈ ଗାଈ କାହିଁ ବାନ୍ଧିବୁ କାହିଁକି ଟେନସନ୍ ନେବୁ 22 ଟଙ୍କାର ଓମ୍ଫେଡ୍ କ୍ଷୀର ମିଳୁଛି